ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଆଜି ଶୁକ୍ରବାର ସକାଳର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ ଅସହ୍ୟ ଗୁଳିଗୁଳି ଗରମ ଭିତରେ ସମସ୍ତଙ୍କ ପାଇଁ ଆସୁଛି ଖୁସି ଖବର ଏଥର ସରଳ ଛୁଇଁବ ମୌସୁମୀ ଗଞ୍ଜାମ ଜିଲ୍ଲାରେ ଥିବା ଶିକ୍ଷାନୁଷ୍ଠାନକୁ ଦୁଇ ଚକିଆ ଯାନ ଆଣିବା ନେଇ ଗୁରୁବାର କେତେକ କଟକଣା ଲଗାଯାଇଛି ବ୍ରଜରାଜନଗର ଉପନିର୍ବାଚନ ପାଇଁ କଂଗ୍ରେସର ଚାଳିଶ ଜଣିଆ ଷ୍ଟାର୍ ପ୍ରଚାରକ ତାଲିକା ଜାରି লাঞ্চ নিয়ে ভিজিলান্স হাতের ধরা পড়ে গজপতি জেলা পারাখেমিটি পূর্বতন মুখ্য জেলা প্রাণীধীন চিকিৎসা অধিকারী মাওবাদী বিস্ফোরণ উদ্যম পণ্ড বন্ধুক ও রবর বুলেট ঠাব কোরাপুট তুটিলা তালচের মেডিকাল কলেজ রাজ্য সরকার চলাইবে মেডিকা গহীর মথায় নাশি দুই বেলাভূমি সমুদ্র মধ্যে গলেনি দশ লক্ষ কৈচ শাবক রণপুর সেলফি পয়েন্টু পুঁ ভাঙলে দুর্ভূত ଦୀର୍ଘ ଦୁଇ ବର୍ଷ ପରେ ରାଜଧାନୀରେ ଖୋଲିବ ଡ୍ୟାନ୍ସ ବାର୍ ମତୁଆଲା ହେବେ ଗ୍ରାହକ ସମାରୋହରେ ଭାବ ବିହ୍ଳ ହେଲେ ପ୍ରଧାନମନ୍ତ୍ରୀ ମୋଦି ଦୃଷ୍ଟିବାଧିତ ବ୍ୟକ୍ତିଙ୍କର ସଂଘର୍ଷ କାହାଣୀ ଶୁଣି ସହାୟତାର ପ୍ରତିଶ୍ରୁତି ଝିଅକୁ ଡାକ୍ତର ପଢ଼ାଇବା ପାଇଁ ସମସ୍ତ ସହଯୋଗରେ ଆଶ୍ୱାସନା କେଜରିଓ୍ବାଲ ସରକାର ବିରୁଦ୍ଧରେ ବିଜେପିରେ ପୋଲ ଖୋଲ ଅଭିଯାନ ରାଜଧାନୀ ଦିଲ୍ଲୀରେ କରୋନା ସଂକ୍ରମଣ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି ଦିନେ କରୋନା ସଂକ୍ରମଣ ବଢୁଛି ତ ଦିନେ କମୁଥିବା ପରିଲକ୍ଷିତ ହେଉଛି ବାୟୁ ପ୍ରଦୂଷଣର ସମ୍ପର୍କରେ ଆସୁଥିବାର ଗୋଟିଏ ଘଣ୍ଟା ମଧ୍ୟରେ ହୋଇପାରେ ହୃଦ୍ଘାତ ଅଧ୍ୟୟନ ଆଇଟିଆଇ କରିଥିବା ଆଶାୟୀମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ରେଳବାଇରେ ହଜାରେ ଚଉରାଳିଶ ପଦବୀ ଖାଲି ବାୟୁସେନାକୁ ମିଳିଲା ଶକ୍ତି ଶୋଖୋଇ ଥାର୍ଟି ଏମ୍କେଆଇର ସୁଫଳତାର ସହ ପରୀକ୍ଷଣ ହେବା ପରେ ବ୍ରହ୍ମସ୍ର ନୂଆ ଭର୍ସନ୍ କ୍ୟାମ୍ପବେଲ୍ ୱିଲ୍ସନ୍ ଏୟାର ଇଣ୍ଡିଆର ନୂଆ ସିୟୁ ଭାବେ ନିଯୁକ୍ତି ନେଲେ ପାଶ୍ଚାତ୍ୟ କଟକଣା ସତ୍ତ୍ୱେ ଦୁଇହଜାର ବାଇଶରେ ରୁଷିୟ ରୁବଲ୍ ବିଶ୍ୱର ଶ୍ରେଷ୍ଠ ପ୍ରଦର୍ଶନକାରୀ ମୁଦ୍ରା ଶ୍ରୀଲଙ୍କା ଅରାଜକତାର ଚେତାବନୀରେ କଲମ୍ବୋ ଛାଡ଼ିଲେ ଲୋକେ ପୂର୍ବରୁ ଚାରିଥର ଶ୍ରୀଲଙ୍କାରେ ପ୍ରଧାନମନ୍ତ୍ରୀ ଥିବା ରାନିଲ୍ ବିକ୍ରମସିଂହେ ପୁଣି ଥରେ ଏହି ଦ୍ୱୀପରାଷ୍ଟ୍ରରେ ପ୍ରଧାନମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି ବଢ଼ୁଛି କି ବିବାଦ ଜାଡେଜାଙ୍କୁ ଅନଫୋଲୁ କଲା ଚେନ୍ନାଇ ଧୋନିଙ୍କୁ ଦାୟୀ କଲେ ଫ୍ୟାନ୍ସ